କି ଦୁଃଖ କୁହନ୍ତୁନି କୁହନ୍ତୁନି ଆଜି ଆମର ଦୁଃଖ ମାଡ଼ି ଆସିଛି କାହିଁକିନା ଆଜି ଆମ ମେସ୍କୁ ଆମ ରୋଷେଇ ମାଉସୀ ଆସିନାହାନ୍ତି ତ ସେଥିପାଇଁ ଆମର ଆଜି ଭାରି ଚିନ୍ତା ଯେ ଆଜି ଆମେ ଖାଇବା କ'ଣ ଏମିତିରେ ବି କ୍ଲିନିକ୍ରୁ ଗଲାବେଳକୁ ମୋର ରାତିରେ ଲେଟ୍ ହେଇଗଲାଣି ତ ମୁଁ ମାର୍କେଟରେ ଗଲାବେଳେ କିଛି ନେଇପାରିଲିନି କାହିଁକିନା ମୋର ଚିନ୍ତା ଥାଏ ମୁଁ କେତେ ଜଲ୍ଦି ଯାଇ ରୁମ୍ ପହଞ୍ଚିବି ରୁମ୍ ଯାଇ ପହଞ୍ଚିଲା ବେଳକୁ ସମସ୍ତଙ୍କର ଆଜି ଚିନ୍ତା ଯେ ଆମେ ଆଜି ରାତିରେ ଖାଇବା କ'ଣ ତ ସେଠୁ ବନ୍ଦିଦି କହିଲେ କି ଟେନସନ୍ ମତ ଲେନା କା ଓପନ୍ ହେ ନା ଆମେ କହିଲେ ତ ତୁମେ କ'ଣ କରିବ ନା ଗ୍ୟାସ୍ ଅଛି ପାଖରେ ଯାହା ଅଛି ଯାହା ହେଲେ ଗୋଟେ କରିକି ଖାଇଦେବା ଦେଖିଲା ବେଳକୁ ପାଖରେ ଏଇ ମହଙ୍ଗା ଦରରେ ବି ଆମ ପାଖରେ ଟମାଟୋ ଅଛି ତ ଆମେ ବହୁତ ଖୁସି ହେଇଗଲୁ ଟମାଟୋକୁ ଦେଖିକି ତାପରେ ଆଳୁ ଥିଲା ତ ଆଳୁ ଟମାଟୋ ଆମେ ବାଟି ବସା କଲୁ ସମସ୍ତେ ଲାଗି ପଡ଼ିଲେ କାମରେ କିଏ ପିଆଜ କାଟିଲା କିଏ ଆଳୁ କାଟିଲା କିଏ ଟମାଟୋ କାଟିଲା ତ ଏ ଭିତରେ ଆମର ମସଲା ବି ରେଡ଼ି ହେଇଗଲାଣି ମସଲା ହେଇସାରିଲା ପରେ ସମସ୍ତେ ଖାଲି ୱେଟ୍ କରିଥାଏ ଯେ କେତେ ଜଲ୍ଦି ହେବ କାହିଁକିନା ଏମିତିରେ ବି 10:30 ବାଜିଲାଣି ଭୋକ ପ୍ରବଳ ଦ୍ୱିପହରେ ଯାହା ସମସ୍ତେ ଲଞ୍ଚ କରିଥିଲୁ ତାପରେ ଆଉ କେହି କିଛି ଖାଇନୁ ତ ତାପରେ ଆଳୁ କଟା ଆମର ସରିଗଲା ତାପରେ କେତେ ଜଲ୍ଦି ସରିବ ତ ସେଥିପାଇଁ ବନ୍ଦିଦି କହିଲୁ ବନ୍ଦିଦି ଆଉ ଲେଟ୍ କରିନି ଜଲ୍ଦି ଜଲ୍ଦି ରୋଷେଇ କରିଦିଅ ଖାଇବା ତା ଭିତରେ ଆମର ହେଇଗଲାଣି ରୋଷେଇ ମଧ୍ୟ ହେବା ଉପରେ ଯାହା ହଉ ଟିକେ ୱେଟ୍ କଲା ପରେ ଆମ ରୋଷେଇ ସରିଗଲା ତାପରେ ଆମେ ଖାଇବାକୁ ବସିଲୁ ଗୀତା ଦେଇ ଆସିଲା ବେଳେ ଆମ ପାଇଁ ବରା ଆଳୁଚପ ଆଣିଥିଲେ ବରା ଆଳୁଚପ ବାଟି ବସା ଆଉ ମୁଢ଼ି ଖାଇକି ପୁରା ଖୁସି ଜୟ ଜଗନ୍ନାଥ ଥ୍ୟାଙ୍କ ୟୁ।